हाय फ्रेंड्स, वेलकम बैक टू स्माइल विथ माना चैनल। आपण मानक बहुत बहुत स्वागत। आशा करूँ समस्ते भल कुशल मंगल थे। रेनी सीजन तो रेनी चली सकाल आज भोर भोर चली बर्षा। तो बर्षा रे कौन कह गोटे मजा, घरे आराम से बसवे, पेटे पेटे खाइबे आउ टीवी रो मूवी देखिबे। तो बर्षा पर आमर छुट्टी अछि आज, चल ना बर्षा दिन हम घर रो हालत केन खाली कपड़ा मय आ मु रेडी हैनी। ए नाइटटा भी क्लोबिहर मु किणै छी के लाग छी। ए कलर तो मु फर्स्ट टाइम पेलु छी, स्काई ब्लू। हो कैमरा आउ टिक अलग कलर पड़े छी। हां ए पाठा भी स्काई ब्लू बसा जे लागि रहै छी। केम के जी भी छै ते मु ड्रेस के स्किन भी नी बर्षा छुट्टी बर्षा तरह फिल्म एंजॉय कर छी। आ ମୁଁ ତ ରେଡ଼ି ହେଇଛି ଯାଇନି, ଏସି ଆମର ଶୋଇଛି। କୁହୁ ପୁରା କୁହୁକୁ ଅଟକା ଅଟକି ଖାଇଥିଲା, କୁହୁ ପୁରା ହଡ଼ବଡ଼ି ଲାଷ୍ଟ ମୁମେଣ୍ଟରେ ଆଜି ଛତୁଆ ଖାଇକି ସ୍କୁଲ ଯାଇଛି କୁହୁ। ଆମେ ତାକୁ ଜମା ଅଟକେଇଲେ ପାଗରେ ଯାଆ ନା। ମୋ ବସ୍ ମୋ ବସ୍ ଆମ ତୁ ଅଟକେଇଲେ ଆମକୁ ଲାଗି ଯାଆ ନା, ଏମିତି ପାଗ ହେଉଛି ଜମା ଯାଆନି ସ୍କୁଲକୁ। କାଶ ବି ତାର ଟିକେ ଟିକେ ହେଉଛି, ଯାଆନି ଘରେ ବସି ପଡ଼ିବ ନା। ମୋର ଆଜି କ'ଣ ଏକ୍ଜାମ୍ ଥିଲା, ତାର ଗୋଟେ ଏମ୍ଏସ୍ସି ଏକ୍ଜାମ୍ ଥିଲା। ସେ ଘର କହିଲା ମୁଁ ଏକ୍ଜାମ୍ ମିସ୍ କରିବିନି, ମୋର ଆନୁଆଲ୍ ଏକ୍ଜାମ୍ ଉପରେ ଇଫେକ୍ଟ ପଡ଼ିବ। ମୁଁ ବାହାରେ ଭିଡ଼ିଓ କରୁଛି, ସାଇଡ଼୍ରେ କି ଯାଉଛି ଚାଲିଛି। ତ ତାପରେ ଆମ କଥା ମାନିକି ସେ ରହିଯାଉଥିଲା, ଗାଡ଼ି ଡିଷ୍ଟର୍ବ ହେଉଛନ୍ତି। ତ ତାପରେ କ'ଣ ହେଲା ନା, ଯିବା ବେଳକୁ ଠିକ୍ ବର୍ଷା ଟିକେ ଛାଡ଼ିଗଲା। ମୁଁ କହିଲି ବର୍ଷା ଛାଡ଼ିଗଲାଣି ଆଉ ତୁ କାହିଁ ଯାଉନୁ? ତାପରେ ପୁଣି ସେ ଗାଧେଇକି ଆସିଲେ ଆମେ ତାକୁ ଛତୁଆ ଖୁଆଇଦେଇଥିଲୁ। ଭାତ ଖାଇଲେ ଆମେ ଘର ତ ଅଛି, ଭାତ ଲେଟ୍ରେ ଖାଇବୁ, ଆମେ ଛତୁଆ ଖୁଆଇଦେଇଥିଲୁ। ତାପରେ ବର୍ଷା ଟିକେ ଛାଡ଼ିଗଲା, ସେ କହିଲା ମୁଁ ଯିବି ଯାହା ହେଲେ ବି। ଆଉ ସାଟର୍ଡ଼େରେ ତାର ମାନେ ହ୍ୱାଇଟ୍ ଡ୍ରେସ୍ ପିନ୍ଧିବାକୁ ମାନେ ଚାନ୍ସ ମିଳୁନି, କେତେବେଳେ ସେକେଣ୍ଡ ସାଟର୍ଡ଼େ ପଡ଼ିଯାଉଛି, କେତେବେଳେ ଛୁଟି ପଡ଼ିଯାଉଛି। ତ କହିଲା ମୁଁ ସାଟର୍ଡ଼େ ମନରେ ସାଟର୍ଡ଼େ ଅଛି ନା, ମୁଁ ହ୍ୱାଇଟ୍ ଡ୍ରେସ୍ରେ ସବୁ ପିନ୍ଧିକି ଯିବି। ତ ତେଣୁକରି ବର୍ଷା ଟିକେ ଛାଡ଼ିଛି ତ ଯିବି ଲଗେଇଲା, ଛତୁଆ ଖାଇକି ଯାଇଛି ମୋ ଝିଅ। ପେଟ ଫେଟ ଗରମ କାଳେ ହେଇଯିବ, ମୋର ଭାତ ଦୁଇଟା ଖାଇଗଲେ ପେଟଟା ଥଣ୍ଡା ରୁହେ, ଆମ ଓଡ଼ିଆ ଘରର କଥା। ଭାତ ଦୁଇଟା ପେଟରେ ପଡ଼ିଲେ ପେଟ ଥଣ୍ଡା ରହିବ। ଟାଇମ୍ ନଥିଲା, ଛତୁଆ କ୍ଷୀର ଖାଇଲା ତା ପୂର୍ବରୁ ସାଣ୍ଡୱିଚ୍ ଟିଫିନ୍ ନେଇକି ଯାଇଛି। ପୁରା 10 ମିନିଟ୍ରେ ଆମେ ତାକୁ ଟିଫିନ୍ ରେଡ଼ି କରିକି ଦେଇଛୁ। ବର୍ଷା ମୁଁ ଚିହ୍ନୁ 3 ଜଣ ଲାଗିଗଲୁ, ଜଣେ ବ୍ରେଡ଼୍ରେ ମ୍ୟାନେଜ୍ ଆଉ ସସ୍ ଲଗେଇଲା, ଆଉ ମୁଁ ଆଳୁ ମସଲା ରେଡ଼ି କଲି, ଚିହ୍ନୁ ସେପଟେ ସେକିଲା। ଟିଫିନ୍ ଜଣେ ପୋଛିଦେଲା, ସାଣ୍ଡୱିଚ୍ ତାକୁ ଟ୍ରାଇଙ୍ଗଲ୍ ସେପ୍ରେ କାଟି ଦେଇକିରି ପ୍ୟାକ୍ କରିକି ତା ପାପା ବ୍ୟାଗ୍ ନେଇକିରି ଗାଡ଼ିରେ ବସେଇ ଦେଇକି ଆଇଲେ। ଏମିତି ଆଜିର ହାଲଚାଲ, କାଲିଠୁ ବର୍ଷା ହେଉଛି, କାଲି ସନ୍ଧ୍ୟାବେଳେ ନଥିଲା ବଟ୍ ଆଜି ସକାଳୁ ଭୋରୁ ଚାଲିଛି ବର୍ଷା, କମିବାର ନାହିଁ। ମାତାଶ୍ରୀ ଶୟନ କରୁଛନ୍ତି ଆଜି ଯୁଆଲ, ତାଙ୍କର ଶୟନଟା ହିଁ ବଡ଼ ଜିନିଷ। ଶୟନ ପୁରା ଗାଢ଼ା ନିଦରେ ଥିବେ, ଖାଲି ଉଠି ପଡ଼ିବେ ମଝିରେ, ଦେଖିବେ କ'ଣ କିଏ ମୋତେ କହୁଛନ୍ତି, କାଳେ ମୁଁ ଶୋଇଛି କି କ'ଣ, ଉଠି ପଡ଼ିବେ ବଟ୍ ତା'ପରେ ଶୋଇବେ। ଚାଲନ୍ତୁ, ବହୁତ ଗୁଡ଼ିଏ ସକାଳର ଘରର ହାଲଚାଲ। ହଁ ମୁଁ ଗାଧେଇ ସାରିଲାଣି, ରିଷି ଗାଧେଇ ସାରିଲାଣି, ବର୍ଷା ଗାଧେଇ ସାରିଲାଣି, ବୋଉ ଗାଧେଇ ସାରିଲାଣି, ପୁଅ ଗାଧେଇ ସ୍କୁଲ ଗଲାଣି, ଆଉ ଇଏ ରାଜ ଆମର ଗାଧେଇ ପାଧେଇକିରି ଖାଇ ପିଇକିରି ଗଲାଣି। ଆଉ ଚିନି ଏକେଟା ଗାଧେଇନି, କିନ୍ତୁ ବ୍ରେକଫାଷ୍ଟ ଅଛି ସାଣ୍ଡୱିଚ୍, ମୁଁ ଖାଇଲି ପରଟା ଚା, ଏମାନେ ଖାଇଲେ ସାଣ୍ଡୱିଚ୍ ଆଉ ପଖାଳ, ବର୍ଷା ଖାଇଲା ପଖାଳ ଆଉ ସାଣ୍ଡୱିଚ୍, କିଛି ଚିନି ସାଣ୍ଡୱିଚ୍ ଆଉ କଫି, ଆଉ କିଏ ରୁଟି କ୍ଷୀର, ବୋଉର ରୁଟି କ୍ଷୀର, ମୋର ପରଟା ଚା। ତ ଏମିତି ସକାଳରେ ସବୁ ହାଲଚାଲ କରି ଗାଧେଇଗଲାଣି ବର୍ଷା ଆମର। ଚିନୁକୁ ସେପଟେ ଦେଖନ୍ତୁ, ସାନ ଭଳିଆ ତାଙ୍କର କ'ଣ କରୁଛନ୍ତି। ଆମର ଏଠି ଆଳୁ ପୋଇ ରାଇ ହେଇଛି, ଏଥିରେ ହରଡ଼ ଡାଲି, ଏଥିରେ କଲରା ଆଳୁ ଭଜା, ଆଉ ଇଏ ଶାଗ କଟା ମାନେ ଧୁଆ ହେଇକି ରେଡ଼ି ହେଇକି ରହିଛି, ଖାଲି ଫ୍ରେଶ୍ ଫ୍ରେଶ୍ ଭଜା ହବ ଖିଆଲୁ। ଏଇ ଚେପଟକୁ ଦେଖନ୍ତୁ, ଏଇ ଚେପଟୁ ମୋର ଏମିତି ଟିଙ୍ଗୁସା ମୁହଁ କରୁଛି, ଟିଙ୍ଗୁସା ମୁହଁ କାହିଁ କରୁଛି ଦେଖନ୍ତୁ, ଟିଙ୍ଗୁସା ମୁହଁ ନିଦ ଲାଗିଲାଣି ଗୋଟେ ପିଲାକୁ, ଚିଡୁଛି ଖାଲି, ଏଇଠି ମା ଉପରେ ବସିଛି, ମୁଁ ଏଇଠି ଚୁନୁ ପାଖ ଦଳିଛି, କବର ହେଇଯାଇଛି ମୋ ପୁଅ ଆଜି। ଥଣ୍ଡା ପାଗ ନା, ତା ବାପା ପୁରା ଫୁଲ୍ ପିନ୍ଧେଇ ଦେଇଛନ୍ତି, ଚିଡ଼ିଲାଇଁ ଶୋଇବ କେତେବେଳେ ଉଠିଲାଇଁ, ଗାଧେଇକି ଶୋଇନି ନା, ହଁ ଶୋଇଥିଲା ଅଧଣା ଖଣ୍ଡେ ଶୋଇଥିଲା, ଉଠିଲାଣି ଚିଡ଼ୁଛି। ଛୁନୁ ଧୁନୁ ଭୋକ ଲାଗିଲାଇଁ, ଚାଲ ଚାଲ ମୋ ପୁଅ ଖାଇବ, ଚାଲ
चलो चलो आम पु खाइब आम पु तो आज किसी खाएनि भात दाई तरकारी शाग भजा सब हो शाग भजा हम भात दाई कह ना खाइब अल्प दिन अल्प दिन मो पु खाइब भात दाई तरकारी सब खाइब चल मामा पाख मो पु खाइब मुझे छग पछे गुड इवनिंग फ्रेंड्स तो खराब जाए खाया पिया सारिक रेस्ट नहीं इवनिंग होवनिंग चा पिया पी सर आउ मझे भिड कर पारे मैंने भूली जाए ये देखो मोर इडली बैटर पूरा मु मैंने कौन कह हांडीए बाटी पर चिंता पड़ी हांडीए बैटर कौन हम कौन हम मानने तार बिहाइंड स्टोरी कौच कौन कहले मु सब गोटे ग्लास चाउल मानने गोटे ग्लास बिरी तुम जो इडली चाउल जोटा इडली सुजी सेटा दे कि मुझे बैटर बनाए तो एथर कौन अन्य मनस्क कौन कर दुई ग्लास चाउल दुई ग्लास बिरी आउ इडली जो चाउलटा दुई ग्लास दे दीजिए जोटा कि बहुत बैटर हो जाने अधिका लोक था हाँ खाइले कि ना बट खाइबा लोक कौन कहले बहुत कम मानने चिनु मु आउ कू जहाँ कू खाए कू टिफिन निए रात डिनर दे खाइब सका सका ब्रेकफास्ट दे खाइब आम तीन घर इडली भारी प्रिय पूर दि इडली कहतु इडली सांबर कहतु इडली घुगुनी कहतु इडली चटनी कहतु इडली बैटर थी ना सका जलखिया खावाक आमको बहुत इजी हुए ये कू टे आपक हाए करदे स्कूल रु आसिक खाई पीकरी तर ट्यूशन रु आसिक पढ़ुला मझे मझे से पढ़ा पाखु पलैस बुलाबूली करदेव तो चा पिया पी तो सरला मो इडली बैटर कथा तो कहबि ये चिन्हु तार कौन आहरी सब जहाँ जहाँ जलखिया थे चा पी सारापुर पुणी नहींक्री सब खाती कौन सोनपापुड़ी पैकेट हूँ आसते बंधु आसते सोनपापुड़ी पैकेट गोटे बड़ पैकेट गोटे आनी तो से बो को दब झीव को दब से खाइब आठ आंब नहीं कलमी आंब जो कंचा टी खटा करदेवि कौन कहले पचिले आंब समस्त कौन कौन एवं आंबर सीजन सरला एवं खाइले पेट फेट खराब हे तेणुक मुझे पचिला आंब कि आनी का पेट फेट खराब हे तो कंचा आंब आणी खटा करदे कंचा बोले आम कंचा बोले मैंने आमर ये केवल कलम ही मिलूँ एत कलमी आंब दर पचिला टी मैंने हलदी हलदिया भितर थी तो ताकि खटा कर रखीदे मोर चार पाँच दिन आराम से खाइज जहाँ भी तांगे तो मतलब खटा देदे मोर पूरा खुश रे खाया पर खाइबी गोटे आम बनैली आ गोटे खाइबी कहना के ही खाइबे मुँह एका खाइबी बो टे बो अच्छे बोले बो टे खाली हाथ मार जाणी आँ जहाँ पर सब मुझे देखुची कौन कौन अच्छी सब कौन कौटा खराब हो परिवा दाम तो जिते आप जानुथे बहुत अच्छी तो तेणुक मुझे देखुची कौटा कले पचीज कौन कर तो तेणुक सब देखी दौ सजा सड़ी के गोटे लेटिया शागे अच्छी कखारू अच्छी अमृतभंडा छचिंद्रा झुड़ंग सब अच्छे मुझे आगु देखी थी सका इजी हम कौन बना हम तो ये आंब खटा बनने बहुत सारा सोनपापुड़ी चाफा हर्लिक्स कौन चिनु देखा सन्ध्या बेले मुझे देखनी तो हर्लिक्स फर्लिक्स बोधे हर्लिक्स पी थो बहुत हर्लिक्स प्राय प्रिय तो हर्लिक्स पी ग्लास रखा आसा देखने मुझे आंब खटा करुच्ची तो मत एमती बना से बना कौन कौच पिला बेले बो बना मुझे खाऊली आम खाऊ तो ये आम बनाऊ बो खाऊ तो ये आम हो माँ सी जा झील समय आसले से हुए छोट बेले माँ मैने माँ मैंने आकट मानने शासन करमको बढ़े थे मैंने आम बड़ ही गले माँ को कहबू मैंने बो कह तू एमती कर एमती पिंधि एमती खा एमती बस एमती खा तो गोटे प्रकार मुझे आम मैंने झील मैंने माँ मो बो हो झील तो आंब खट बो देखुची कौन आपर ये पकेबुटी तापर से पकेबुटी एमती सब कहूँ तो कहला मोर ये आंब खटा तो देखिले सिंपल मुझे देखेली आंब आंब काट दे भूसरम पत्र अदा टिके छेचिक नेली सुखला लंका आ पंचफुटण देकर मानने अदा तेल तातला फुटण फुटेक अदा टिके पकईदेली भूसरम पत्र पकईदेली तो आंब पकईक भाजला भाया करदे मैंने कसरा से हल्दी गुंड लंका गुंड काश्मीर चिली पाउडर आए जस्ट धनिया पाउडर अल्प टिके आड कले कर ना कि कले भल लगे तो देखो मुझे वॉइस ओवर दौर कू शोला तार हटात रात काश है
ତ ଆଉ କ'ଣ ଅଧା କଥା କହିଥିଲି, ହଁ ଆମ୍ବ ଖଟା ମୋର ସେ ତ ତାର କାଶ ପାଇଁ ମେଡ଼ିସିନ ଖାଉଛି, ଫିର୍ ବି ଟିକେ ହବ। ତ ଏଇଠି ରାତିରେ ଖାଲି ପୁର ଦିଆ ଇଡ଼ଲି ବନିବ, ଆଉ କିଛି ନାହିଁ। ଦିନର ତରକାରୀ ଭଜା ଡାଲି ପୁରା ସଫିସିଏଣ୍ଟ, ଚିନୁ ଆଜି ସକାଳେ କରିଦେଇଥିଲା ତ ସବୁ ଅଛି। ଯେଉଁଦିନ ପୁରା ରାତିରେ ଆମେ ତରକାରୀ ପତ୍ର କିଛି ବି କରୁନା, ଆଉ କୁକୁର କାଶ ଟିକେ ଡିଷ୍ଟର୍ବ କରୁଥିବ ଆପଣଙ୍କୁ, ତ ଚଳେଇ ନେଇଯିବି ଟିକେ, କାଶ ତାର ହେଉଛି ଆଉ। ତ ପୁର ଦିଆ ଇଡ଼ଲି ବନେଇବି, ତା ସହିତ ଚଟନି ହବ। ନେକ୍ସଟ ଡେ ମର୍ଣ୍ଣିଂ ପାଇଁ ମୁଁ ପ୍ଲାନିଂ କରିଦେଇଥାଏ କ'ଣ ବ୍ରେକଫାଷ୍ଟ ବନିବ, ଚିନୁ ମୋର ପ୍ରାୟ କଥା ହି କରିଦେଇଥାଉ, ତ ପ୍ରାୟ ମୁଁ ପ୍ଲାନିଂ କରିଦିଏ। ତ ହଁ ସକାଳୁ ନଡ଼ିଆ ଚଟନି ଫଟନି ବନିବ, ସେଠି ନଡ଼ିଆ ମୁଁ କୋରିକା ରଖିଦେବେ, ଆଉ ଏବେ ପୁର ଦିଆ ଇଡ଼ଲି ବୋଲି। ଆଉ ଆମେ ସମସ୍ତେ ଇଭିନିଂ ହେଲେ ମାନେ ଏଇ ଗୋଟିଏ ଘରେ ହିଁ ସମସ୍ତେ ଏଇଠି ଖଟି ମାରିବୁ, ସେଇଠି ଆମ ସାଇଡ଼୍ରେ ଯାହା କାମ ଚାଲିଥିବ, ପୁଅ ସେଇଠି ଖେଳୁଥିବ। ଭିତରେ ହେଇଗଲାଣି ଟାଇମ୍ ବର୍ଷାର, ବର୍ଷା ପଳେଇ ଆସିଲାଣି, ଆଉ ଆସିଲା ପରେ ଘରେ ଯାହା ଥିବ ଜଳଖିଆ ପତ୍ର ତା'ର ସେ ବସିକିରି ଫାଷ୍ଟ ଖାଇବ। ତ ସୋନ ପାମ୍ପୁଡ଼ି ତା'ର ପ୍ରିୟ, ସୋନ ପାମ୍ପୁଡ଼ି ଖାଇବ ତା'ର ଏଇନା ବସିକିରି ପୁରା ଗୋଟିଏ ଗୋଟିଏ କରିକି ତା'ର ତିନି ଚାରିଟା ଖାଇଲା ପରେ ତା ମନଟା ଶାନ୍ତି ହେବ। ଆଉ ଏଇଠି ମାତାଶ୍ରୀ, ଆଉ ଏଇଠି କୁହୁ ଆମ ଉପରେ କ୍ୟାମେରା ପକାଉଛି। ତ ଫ୍ରେଣ୍ଡସ୍, ତା ଭିତରେ ରାତିରେ ଡିନର ଆମ ସରିଗଲି, ବାସନ କୁସନ ମୁଁ ସବୁ ବତୁରେଇ ଦେଲି। ନେକ୍ସଟ ଡେ ମର୍ଣ୍ଣିଂରେ ମାମୁନି ଆସିବ, ତା'ର ସବୁ ସଫାସଫି କରିବ। ତ ଇଡ଼ଲି ବ୍ୟାଟର କଥା କହୁଥିଲି ନା, ଆଉ ଏଇ ମାନେ ଶାଶୁ ଜ୍ୱାଇଁ ଇଡ଼ଲି ମାନେ ଇଡ଼ଲି ଫିଡ଼ଲି ଖାଇବାକୁ ବହୁତ ନଖରା। ଆଉ ବୋଉ କହିବ ମୋର ବିରି ଖାଇଲେ ମୋର ଅଣ୍ଟା ଧରୁଛି, ଗୋଟେ ଥର ଖାଇଥିବ ଆଉ ନେକ୍ସଟ ମାନେ ନେକ୍ସଟ ଟାଇମ୍କୁ ମନା କରିବ। ଆଉ ଚିନୁର ହଜବେଣ୍ଡ ତ ଛାଡ଼ନ୍ତୁ, ଆଉ କ'ଣ ତାଙ୍କ କଥା କହିବି, ସେ ପୁରା ମୁଣ୍ଡ ଖରାପ। ଇଡ଼ଲି ଗୋଟେ ଥର ଖାଇଦେବେ, ତା'ପର ଥରକୁ ଦେଲେ ଟିକେ କୁନ୍ଥକୁ ଦେଇ ଖାଇବେ, ତା'ପରକୁ ବିଲକୁଲ ବି ମନା କରିବେ, କହିବେ ମୋତେ ଦେବନି ହେଲା, ତମେ ତମର ଇଡ଼ଲି ଫିଡ଼ଲି ଖାଅ, ମୋତେ ସେଇଟା ଦେବନି। କ'ଣ ଖାଇବ, ଛତୁଆ କ୍ଷୀର। ତ ଚିନୁ ସବୁବେଳେ କହିବ ଏ ବେବି ଲୋକ, ବା ବେବି ଲୋକ ଛତୁଆ କ୍ଷୀର ଖାଇବେ କହୁଛନ୍ତି। ତ ଏମିତି ଇଡ଼ଲି ଚକୁଳି ହେଲେ ନା ବହୁତ ବହୁତ ନଖରା, ତାଙ୍କ ପାଇଁ ଅଲଗା କିଛି କରିବାକୁ ପଡ଼େ, ରୁଟି କରିବ ନହେଲେ ନାହିଁ ଛତୁଆ ଦେବେ, ଏମିତି ସବୁ କରିବେ। ସକାଳେ ବର୍ଷା ଆଉ ରାତିରେ ବର୍ଷା ଚାଲିଛି, ଦେଖନ୍ତୁ ଆପଣଙ୍କୁ ଦେଖେଇଦେଉଛି ହାଲଚାଲ। ଆଉ ସେଇଥିପାଇଁକା ଇଡ଼ଲି ବ୍ୟାଟର ବହୁତ ବନିଯାଇଥିଲା ନା, ମୋର ପୁରା ଟେନସନ୍ ଯେ କ'ଣ ହବ, ଏତେ ଗୁଡ଼ା କିଏ ଖାଇବ, ଆମେ ତିନି କେତେ ଖାଇବୁ। କିନ୍ତୁ ଫ୍ରିଜ୍ରେ ମୁଁ ପୁରା ତାକୁ ରଖିଛି, ଖାଲି ଯେତିକି ଦରକାର ମୁଁ ସେଇ ଅନୁସାରେ ସେତିକି କାଢ଼ି କରୁଛି, ଯେଉଁଟା ବି କିଛି ଖରାପ ହୁଏନି। କିନ୍ତୁ ଏଇଆ ଯେ ଏତେ ଭଲ ଜଳଖିଆ ଥାଇକି ଆମର ଚିନୁର ହଜବେଣ୍ଡ ସବୁବେଳେ କହିବେ ନାଇଁ ମୁଁ ଖାଇବିନି, ଇଡ଼ଲି ଘୁଗୁନି ଦେଲେ କହିବେ ନାଇଁ ମୋତେ ସେ ମଟର ଫଟର ତରକାରୀ ଦେବନି, ଏମିତି ଚଟନି ଦେଲେ ଥରେ ଖାଇବେ, ବହୁତ ନକରା। ତ ଚିନୁ ବହୁତ ରାଗେ, କହିବ ଭଲ ବ୍ରେକଫାଷ୍ଟକୁ ଛାଡ଼ିକି ତମେ କହିବ ମୁଁ ଛତୁଆ ଖାଇବି, ତା ମାନେ ନୁହଁ ଯେ ଛତୁଆ ଖାଇବେ ଖରାପ ବୋଲି, କିନ୍ତୁ ଯେହେତୁ ହେଇଛି ଗୋଟେ ସ୍ପେଶାଲ ଆଇଟମ୍ ତାକୁ ଖାଇବା କଥା ନା। ଆଉ ଏ ଶାଶୁ ଜ୍ୱାଇଁଙ୍କର ଇଡ଼ଲି ଫିଡ଼ଲି ଆମେ ଯାହା ଆହୁରି ଏବେ ବନାନ୍ତୁ, ତାଙ୍କୁ ଡରିକିରି ଆମେ ଭାରି ବନେଇବାକୁ ପଛଉଛୁ। ତ ଶୋଇବା ଟାଇମ୍ ହେଇଗଲାଣି, ଆଉ ବିଛଣା ମୋର ତଳେ ପଡ଼ିଯାଇଛି, ବର୍ଷା ଏପଟେ ଶୋଇଛି, ମୁଁ ଏପଟେ ମୋର ବିଛଣା ବନେଇଦେଲି। ଆଉ ଏଠି ଦେଖନ୍ତୁ ମୋର ଶୋଇଲା ପୂର୍ବରୁ ରିସି ଶୋଇନଥିଲା, ଦେଖି ତା ପାଟି ସବୁବେଳେ ଯଦି ଶୁଣିବି ମୁଁ ତାକୁ ଟିକେ ନେଇ ଆସି ମୁଁ ତାକୁ ଖେଳେଇଦିଏ। ଆଉ ଏଇଠି ତା'ର ଦେଖ ନଙ୍ଗୁ ପଙ୍ଗୁ କାହିଁ ଡାଇପର୍ ପିନ୍ଧିଛି, ବଟ୍ ତା'ର ଦିନର ଯେଉଁ ଡ୍ରେସ୍ଟା ପିନ୍ଧିଥିଲା ତାକୁ ଶୋଇଲା ବେଳେ ଆମେ ତାକୁ ପୁଣି ଆଉ ଗୋଟେ ଫ୍ରେଶ୍ ଡ୍ରେସ୍ ପିନ୍ଧେଇ ଦେଉ, ଯେଉଁଟାକି ଫ୍ରେଶ୍ ଫ୍ରେଶ୍ ଯେମିତି ଫିଲ୍ ହେବ। ଛୋଟ ପିଲା କେଉଁଠି ମାନେ ଡଷ୍ଟ ଉଡ଼ିଥିବ, କିଛି ତ ଶୁଶୁ ଫୁଶୁ ତ କିଛି ଡ୍ରେସ୍ରେ ଲାଗିବାର ନାହିଁ, ବଟ୍ ପରିଷ୍କାର ପରିଚ୍ଛନ୍ନ ଲାଗିବ। ତ ତାକୁ ଆଉ ଗୋଟେ ଆମେ ସବୁବେଳେ ଶୋଇଲା ବେଳକୁ ଡ୍ରେସ୍ ପିନ୍ଧେଇ ଦେଉ, ତ ତା ସାଙ୍ଗରେ ଟିକେ ମୁଁ ଖେଳିଦେବି, ତା'ପରେ ତାକୁ ଗୁଡ୍ ନାଇଟ୍ ତା ମାମା ପାଖରେ ବାପା ପାଖରେ ଛାଡ଼ ଦେଇ ଆସିବି, ତା'ପରେ ମୁଁ ଶୋଇବି। ତ ଆଜି ଯଦି ବ୍ଲଗ୍ ଭଲ ଲାଗିଥିବ ବହୁତ ସାରା ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ସେଇ ମୋ ଇଡ଼ଲି ସକାଳୁ ଉଠିଲେ ପୁଣି ଇଡ଼ଲି ଫିଡ଼ଲି ବନେଇବାର ଅଛି, ଆଉ ଶାଶୁ ଜ୍ୱାଇଁଙ୍କର ନଖରାକୁ ଉଠେଇବାର ଅଛି, ପାଟି କରି କରିକିରି ଆମେ ତାଙ୍କୁ ଇଡ଼ଲି ଚକୁଳି ଖୁଆଉଛୁ। ଇଡ଼ଲି ଆଉ ଚକୁଳି ବ୍ୟାଟର ଥିଲେ ଆମର ପୁରା ଜିନ୍ଦାବାଦ।